ପ୍ରିୟ ଦର୍ଶକ ବନ୍ଧୁ, ମୁକ୍ତିପଥ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସରୋଜ। ଆଜିର ଅଧ୍ୟାୟଟି ଖୁବ୍ ସୁନ୍ଦର, ଯାହାକୁ ଶୁଣିଲେ ଆପଣଙ୍କ ମନୋବଳ ବଢ଼ିଯିବ। ହଁ ଦର୍ଶକ ବନ୍ଧୁ, ଆଉ ଆପଣ ଆପଣଙ୍କ ଜୀବନର ଉଚିତ ମାର୍ଗ ପାଇପାରିବେ। ଆମେ ବାହାର ଦୁନିଆରେ କେବେ ବି ଶାନ୍ତିରେ ରହିପାରିବା ନାହିଁ, ଯେତେ ପର୍ଯ୍ୟନ୍ତ ଆମେ ନିଜ ମନ ଭିତରୁ ଶାନ୍ତି ଅନୁଭବ କରିନାହାନ୍ତି। ଆମେ ଯଦି ଚାହିଁବା, ନିଜର ଆତ୍ମବିଶ୍ୱାସ ଓ ମେହନତ ବଳରେ ନିଜର ଭାଗ୍ୟକୁ ନିଜେ ଲେଖିପାରିବା। ଆଉ ଯଦି ଆମକୁ ଆମ ଭାଗ୍ୟ ଲେଖି ନ ଆସେ, ତ ପରିସ୍ଥିତି ଆମ ଭାଗ୍ୟ ଲେଖିଦିଏ। ଯେମିତି ସ୍ନେହ, ପ୍ରେମ, ସମ୍ମାନ ଆପଣ ଆପଣଙ୍କ ପିତାମାତାକୁ ଦେବେ, ସେମିତି ସ୍ନେହ, ପ୍ରେମ ଓ ସମ୍ମାନ ଆପଣଙ୍କୁ ଆପଣଙ୍କ ସନ୍ତାନଠୁ ହିଁ ମିଳିବ। ଭଗବତ ଗୀତାରେ ଏକ କଥା ଅଛି। ମହାଭାରତ ଯୁଦ୍ଧ ପ୍ରସ୍ତୁତି ଚାଲିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଦୁର୍ଯ୍ୟୋଧନ ଆଉ ଅର୍ଜୁନ ଗଲେ। ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କର ପୁରା ନାରାୟଣୀ ସେନା ମାଗିଥିଲେ, କିନ୍ତୁ ଅର୍ଜୁନ କେବଳ ଶ୍ରୀକୃଷ୍ଣଙ୍କୁ ହିଁ ମାଗିଥିଲେ। କୃଷ୍ଣ ହସି ଦେଇ କହିଲେ, ହେ ଅର୍ଜୁନ, ତୋର ହାରିବା ନିଶ୍ଚିତ, କାହିଁକି ନା ଲହୁଣୀ ତ ଦୁର୍ଯ୍ୟୋଧନ ନେଇଗଲା, ଆଉ ତୋ ପାଖରେ ଖାଲି ଲହୁଣୀ ଛାଞ୍ଚଟି ରହିଗଲା। ଏହା ଶୁଣି ଅର୍ଜୁନ କହିଲେ, ହେ ପ୍ରଭୁ, ହେ ଜନାର୍ଦ୍ଦନ, ମୋର ଜିତିବା ସୁନିଶ୍ଚିତ। ଲହୁଣୀ ନେଇ ମୁଁ କ'ଣ କରିବି, ଯେତେବେଳେ ଲହୁଣୀ ଚୋର ତ ମୋ ପାଖରେ ଅଛି। କୃଷ୍ଣ ମନ ମୋହରା, ମୋରେ ପ୍ରିୟ ମୋରେ କୃଷ୍ଣ। ଆପଣ କେବେ ବି ଆଗକୁ ବଢ଼ିପାରିବେ ନାହିଁ, ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଅତୀତକୁ ଧରି ବସି ଚିନ୍ତାରେ ରହୁଛନ୍ତି। ପୂର୍ବଜନ୍ମର କର୍ମ ଅନୁସାରେ ଆମକୁ ମାତା ପିତା, ଭାଇ ଭଉଣୀ, ପତି ପତ୍ନୀ, ପ୍ରେମୀ ପ୍ରେମିକା, ମିତ୍ର ଶତ୍ରୁ, ବନ୍ଧୁବାନ୍ଧବ ଇତ୍ୟାଦି ସଂସାରରେ ଯେତେ ସମ୍ପର୍କୀୟ ଅଛନ୍ତି ସବୁ ମିଳେ। ଏମାନଙ୍କଠୁ ଆମକୁ କିଛି ଦେବାର ଥାଏ କିମ୍ବା ନେବାର ଥାଏ। ମନୁଷ୍ୟର ପରିଚୟ ହୁଏତ ତା ଚେହେରାରୁ ଜଣାପଡ଼େ, କିନ୍ତୁ ତାର ସମ୍ପୂର୍ଣ୍ଣ ପରିଚୟ ତାର ବଚନରୁ ହିଁ ଜଣାପଡ଼ିଥାଏ। ଜୀବନରେ ଶାନ୍ତିରେ ବଞ୍ଚିବାକୁ ହେଲେ ଦୁଇଟି ଉପାୟ ଅଛି। କ୍ଷମା କରିଦିଅ ସେହି ଲୋକକୁ ଯାହାକୁ ତମେ ଭୁଲି ପାରିବ ନାହିଁ, ନଚେତ୍ ଭୁଲିଯାଅ ସେହି ଲୋକକୁ ଯାହାକୁ ତମେ କ୍ଷମା କରିପାରିବ ନାହିଁ। ନିଜର ବଞ୍ଚିବାର ରାସ୍ତା ନିଜେ ତିଆରି କର, କାହିଁକି ନା ଆମେ ଜନ୍ମ ହୋଇଛନ୍ତି ଏକା, ଆଉ ମୃତ୍ୟୁକୁ ବି ଏକା ହିଁ ଆପଣେଇବାକୁ ପଡ଼ିଥାଏ। ଏହି କାରଣରୁ ଆମ ନିଜ ଛଡ଼ା ନିଜର ଭାଗ୍ୟ ଅନ୍ୟ କେହି ଲେଖିପାରିବେ ନାହିଁ। ଦୁନିଆର ଦୁଇଟି ଅସମ୍ଭବ କାର୍ଯ୍ୟ, ଗୋଟିଏ ମାଆର ମମତା ଏବଂ ବାପାର କ୍ଷମତାକୁ କେହି ମାପି ପାରିବେ ନାହିଁ। ବଡ଼ ପଣିଆ ତ ତାକୁ କୁହାଯାଏ ଯିଏ ପଦପଦବୀରୁ ନୁହେଁ, ନିଜର ସଂସ୍କାରରୁ ଜଣାପଡ଼େ। ପରକୁ ଆପଣାର କରିବା ଏତେ କଷ୍ଟ ନୁହେଁ, ଯେତିକି ନିଜ ଲୋକକୁ ଆପଣାର କରିବାର କଷ୍ଟ ଥାଏ। ପ୍ରତ୍ୟେକ ଦିନର ମହତ୍ତ୍ୱକୁ ବୁଝ। ମଣିଷ ପ୍ରତ୍ୟେକ ଦିନ ଏକ ନୂଆ ଜନ୍ମ ନିଏ ଏବଂ ପ୍ରତିଦିନ ଏକ ନୂଆ ଲକ୍ଷ୍ୟ ପୂରଣ କରିବାକୁ ଥାଏ। ସେଥିପାଇଁ ଗୋଟିଏ ଗୋଟିଏ ଦିନର ମହତ୍ତ୍ୱକୁ ବୁଝନ୍ତୁ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆମର ଏହି ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ପୌରାଣିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।